ନମସ୍କାର। ଆମେ ଏମିତି ଜଣେ ବ୍ୟକ୍ତିଙ୍କ ପାଖକୁ ଆସିଛୁ, ସିଏ ଜଣେ ହେଉଛନ୍ତି ଗୋ ସୁରକ୍ଷା ଏବଂ ପଶୁ ପ୍ରେମୀ। ଆଜ୍ଞା, ପରିଚୟଟା? ଜୟ ଜଗନ୍ନାଥ। ମୋ ନାଁ ନିରଞ୍ଜନ ସେନାପତି। ବର୍ତ୍ତମାନ ଯୋଉ ଗୋ ସୁରକ୍ଷା ଉପରେ ବହୁତ ପ୍ରଶ୍ନ ହେଉଛି, ଗୋରୁମାନଙ୍କୁ ମୁମୂର୍ଷୁ ଅବସ୍ଥାରେ କଣ୍ଟେନରରେ ଏବଂ ପିଆଜ ଗାଡି ଭିତରେ, ଆଳୁ ଗାଡି ଭିତରେ ଯୋଉ ଟାଇପର ନଉଛନ୍ତି, ଗୋ ହତ୍ୟା ଚାଲିଛି, ସେ ବାବଦରେ ଆପଣ କଣ କହିବେ? ପ୍ରଥମେ ମୋର ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ନିଜେ ସଜାଗ ନହେଲେ ଆମର ଏଇ ଯୋଉ ଗୋ ସୁରକ୍ଷା ବା ଗୋରୁମାନଙ୍କ ଉପରେ ବିପଦ ନିଶ୍ଚୟ ରହିଛି ଆଉ ରହିବ ବି। ପ୍ରଥମ କଥା ହେଲା, ଆମେ ତ ସଜାଗ ନାହିଁ। ଆଉ ଯଦି ଆମେ ସଜାଗ ଥାନ୍ତା, ତାହେଲେ ଆଜି ଗୋମାତା ବିପଦରେ ନଥାନ୍ତେ। ଯୋଉ ଗୋମାତାର କ୍ଷୀର, ଦହି, ଛେନା, ଗୋବର ଠାରୁ ଆରମ୍ଭ କରି ତାର ପ୍ରତ୍ୟେକ ଜିନିଷ ମଣିଷର ପାଇଁ ନିହାତି ଜରା ମାନେ ନିହାତି ଜରୁରୀ, ଆଜି ଆମେ ସିଏ ଅବହେଳିତରେ ଅଛନ୍ତି। ଆଜିକା ସମାଜରେ ଲୋକ ଗୋରୁ ଗାଈଙ୍କ ଅପେକ୍ଷା କୁକୁର ରଖିବାକୁ ପସନ୍ଦ କଲେଣି। ପ୍ରଥମେ ଲୋକମାନେ ହିଁ ସଚେତନ ହୁଅନ୍ତୁ, ଇଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହଉଛି, ଯେମିତି ଆମମାନଙ୍କର ଘର ଦ୍ୱାର ବା ଘର ସଂସାର ପରିବାର ଅଛି ବା ଆମର ନିଜର ଘର ଦ୍ୱାର ଅଛି, ସେମିତି ଗୋରୁମାନଙ୍କର କିଛି ସମ୍ପତ୍ତି ଅଛି, ସେଟାକୁ କୁହାଯାଏ ଗୋଚର। ଆଜିକା ସମାଜରେ ସେ ଗୋଚର ଆଉ ନାହିଁ। ଏ ମଣିଷ ସେ ଗୋଚରକୁ ସବୁ ନେଇ ସାରିଲାଣି। ସରକାର ତ ବହୁତ ବହୁତ ପଦକ୍ଷେପ ନେଉଛନ୍ତି, ବହୁତ ଭଲ ଭଲ ପଦକ୍ଷେପ ନେଉଛନ୍ତି। କିନ୍ତୁ ସରକାରଙ୍କୁ ମୋର ଗୋଟେ ଅନୁରୋଧ, ଏ ଯୋଉ ଗୋଚର ସମ୍ପତ୍ତି, ଯୋଉଟା କି ଆମେ ଜାଣିଛେ ଗୋରୁମାନଙ୍କ ଚରିବା ପାଇଁ ବା ଗୋରୁମାନଙ୍କ ସୁରକ୍ଷା ପାଇଁ କିଛି ଗୋଟେ ସମ୍ପତ୍ତି ରଖା ହେଇଛି, ସେଇଟାକୁ ଗୋଚର କହନ୍ତି। ସେଇଟାକୁ ଆଜିକାଲି ଲୋକ ଖାଇସାରିଲେଣି। ଆଉ ଗୋରୁ ଗାଈ ଆଜିକାଲି କଣ କରୁଛନ୍ତି ନା ବୁଲି ବୁଲିକି ପଲିଥିନି ଜରି ଖାଇଛନ୍ତି, ମରୁଛନ୍ତି। ଗୋରୁଙ୍କୁ ଆଉ ଖାଦ୍ୟ ମିଳୁନି, ଗୋରୁ ପଲିଥିନି ଜରିକି ଖାଉଛନ୍ତି। ଲୋକମାନେ ଆଉ ଗୋରୁ ରଖିବା ପାଇଁ ଯେତେବେଳେ ବି ଇଚ୍ଛା କରୁଛନ୍ତି, ଗୋରୁ ଗାଈ ଗୋରୁ ରଖିବା ପାଇଁ, ସେମାନେ ରଖୁନାହାନ୍ତି। ରଖିଲେ ବି କୋଉଠି ରଖିବେ ସେମାନେ? ଆଜିକା ଡେଟ୍ରେ ତ ଗୋଚର ସମ୍ପତ୍ତି ନାହିଁ। ଗୋଚର ସମ୍ପତ୍ତି ତ ସମସ୍ତେ ନେଇ ସାରିଲେଣି। ଇଏ ହେଲା ପ୍ରଥମ ଜିନିଷ। ଗୋଚର ସମ୍ପତ୍ତି ଉଦ୍ଧାର ନ କଲେ ଗୋରୁ ରହିବେ କୋଉଠି? ସେଥିପାଇଁ ପ୍ରଥମରୁ ଗୋଟେ ଜିନିଷ, ସରକାରଙ୍କ କୋଉ ଅମଳରୁ ବା କୋଉ ଯୁଗରୁ ଅଛି ଗୋଚର, ଗୋଚରକୁ କେହି ନେଇପାରନ୍ତିନି। ଆଉ ଗୋଚରକୁ ଯୋଉମାନେ ନେଉଛନ୍ତି, ସେମାନେ ଭଲରେ ବି ରହିପାରିବେନି, କାହିଁକିନା ସେଇ ଗୋମାତାଙ୍କ ଅଭିଶାପରେ ସେମାନେ ଜଳିଯିବେ। ତାପରେ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ଏରିଆରେ ଥିବା ଗୋଚର ସମ୍ପତ୍ତିକୁ ଆମେ ଉଦ୍ଧାର କରିବା। ଧରାଯାଉ ଗୋଇ ଗୋରୁ ବୁଲୁଛନ୍ତି, କୋଉଠି କିଛି ଖାଇବା ପାଇଁ ପାଉନାହାନ୍ତି, ଗୋଟେ ଗୋଚର ସମ୍ପତ୍ତି ତ ଥିଲେ ସେଠି ଛାଡ଼ିଦେଲେ ସେଇ ପଡ଼ିଆରେ ସେମାନେ ଚରି ବୁଲି ଚଳିପାରିବେ। ଆଜି କାହିଁକି ଗାଈ ଗୋରୁ ରାସ୍ତା ମୁହାଁ ହଉଛନ୍ତି? ଆପଣ ଭାବୁଛନ୍ତି କି ଗାଈ ଗୋରୁ ଯଦି ମାନେ କିଣିକି ନଉଛନ୍ତି ବା ବ୍ୟବସାୟ କରୁଛନ୍ତି, ଯୋଉ ଦୟନୀୟ ଅବସ୍ଥାରେ ମୁଁ ଦେଖୁଛି, ପ୍ରାୟ ଟିଭି ମିଡିଆ ସାମ୍ନାରେ ଦେଖୁଛି ଯେ କୋଉଥିରେ କଣ୍ଟେନରରେ, କେତେବେଳେ ପିଆଜ ଗାଡିରେ, ଯୋଉଭଳି ଅବସ୍ଥାରେ ଗାଈ ଗୋରୁଙ୍କୁ ବାନ୍ଧିକି ତାଙ୍କ ବେକକୁ ଚିପିକି, ହୁଏତ ମାନେ କିଏ ମରିଯାଉଛି, କିଏ ଅଣନିଶ୍ୱାସ ହେଇ ମରୁଛନ୍ତି, ଯୋଉ ଦୟନୀୟ ଅବସ୍ଥାରେ ନଉଛନ୍ତି, କଣ ପ୍ରଶାସନ ଜାଣୁନି? ବାରମ୍ବାର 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 ଏଇଭଳି ଘଟଣା ଘଟୁଛି, କଣ ପ୍ରଶାସନ ଜାଣିପାରୁନି? ପ୍ରକୃତ ଜିନିଷ ହଉଛି, ପ୍ରଶାସନ ବି ଏସବୁ ଜାଣିକି ବି ଚୁପ୍ ହେବାକୁ ପଡୁଛି। ପ୍ରଶାସନ ହାତରେ ବି କିଛି ଉପାୟ ନାହିଁ। ଆ ଗାଈ ଗୋରୁ ତ ମାନେ ରାସ୍ତା ବାଟକୁ ଆସିଲେ, ଯୋଉମାନେ ଗୋରୁ ଚାଲାଣି ବା ଗୋ ବେପାରୀ ଅଛନ୍ତି, ସେମାନେ କଣ କରୁଛନ୍ତି ନା ଯଦି 5ଟା ଗାଈ ଗୋରୁ କିଣୁଛନ୍ତି, ତାହେଲେ ଆଉ 5ଟା, 10ଟା, 15ଟା ରାସ୍ତାରେ ବୁଲୁଛନ୍ତି। ଆପଣ ଏବେ ଯାଉନାହାନ୍ତି ରାସ୍ତାରେ, ଦେଖିବେ ଅନେକ ଗାଈ ଗୋରୁ ବୁଲୁଥିବେ। ରାତି ଅଧ ତିନି ପରେ କାହିଁକି ରାସ୍ତାକୁ ଗାଈ ଗୋରୁ ଆସୁଛନ୍ତି? ଏ ରାସ୍ତା ଡିଭାଇଡେଡ ମଝିରେ ଯୋଉ ଘାସ ଅଛି ବା ଫୁଲ ଗଛ ଅଛି ବା ଯାହା ସବୁ ଅଛି, ଏଇଆକୁ ଦେଖିକି ବା ସବୁଜ ଦେଖାଯାଉଛି ବୋଲି ସେମାନେ ଆଜି ଆସି ସେଠି ପହଞ୍ଚୁଛନ୍ତି। ରାସ୍ତା ଉପରେ ପହଞ୍ଚିଲା ପରେ ତାଙ୍କୁ ଗାଈ ଗୋରୁ ସେଇଠୁ ବି ସେମାନେ ନେଇଯାଉଛନ୍ତି। କିଛି କିଏ ଜଗୁଛି ରାତି ଅଧରେ? ନାହିଁ। ତାପରେ ଆଉ କିଛି ବ୍ୟକ୍ତି ଅଛନ୍ତି, ଯୋଉମାନେ କି ଗୋ ସୁରକ୍ଷା ପାଇଁ ଆଗେଇଛନ୍ତି। କିନ୍ତୁ ଆଉ କିଛି ଲୋକ ଅଛନ୍ତି, ଆମରି ଲୋକ ବି ଅଛନ୍ତି କିଛି, ଗୋରୁଙ୍କୁ କେମିତି ସପ୍ଲାଇ କରିବ ସେ ବିଷୟ ବି ଚିନ୍ତା କରୁଛନ୍ତି। ଅବଶ୍ୟ ଏଥିପାଇଁ ଗୋ ସୁରକ୍ଷାକୁ ନଜରରେ ରଖି ଅନେକ ପିଲାଙ୍କର, ନିରୀହ ପିଲାଙ୍କର ଜୀବନ ଗଲାଣି। ଧନ୍ୟବାଦ ଦେବି, ଗୋଟେ ଗୋଟେ ପିଲା ବି ଅଛନ୍ତି, ଏ ଗୋ ସେବା କରିବା ପାଇଁ ତାଙ୍କ ଜୀବନକୁ ସେମାନେ ସମର୍ପଣ କରିଦଉଛନ୍ତି। କିନ୍ତୁ ତାଙ୍କ ଜୀବନର ପ୍ରକୃତ ମୂଲ୍ୟକୁ ବୁଝିବା ପାଇଁ କେହି ନାହାନ୍ତି। ବୁଝିପାରିଲେ ନା ନାଇଁ? ସେଥିପାଇଁ ମୋର ଗୋଟେ ସରକାରଙ୍କୁ ଅନୁରୋଧ ଯେ ଗୋ ଚାଲାଣ ଯୋଉଟା ହଉଛି, ସେଇଟାକୁ ତୁରନ୍ତ ବନ୍ଦ କରାଯାଉ। ତାପରେ ଗୋ ଚାଲାଣକୁ ବନ୍ଦ କରିବାକୁ ହେଲେ ପ୍ରଥମେ ଆମମାନଙ୍କୁ ସଜାଗ ହେବାକୁ ପଡିବ। ଗାଈ ଗୋରୁ ରାସ୍ତା ମୁହାଁ ଆଜି ହେଲେ କାହିଁକି? କାହିଁକି ହେଲେ ନା ଖାଇବାକୁ ପାଉନାହାନ୍ତି। ଆପଣ ଚାଲନ୍ତୁ, ସହରବାସୀ ବା ଗ୍ରାମବାସୀ, ଆଜିକାଲି ତ ଆଉ ଗ୍ରାମାଞ୍ଚଳ କିଛି ନାହିଁ, ସବୁ ପ୍ରାୟ ସହରାଞ୍ଚଳ ହେଇଗଲାଣି। ଗ୍ରାମାଞ୍ଚଳ ବି ସହରାଞ୍ଚଳକୁ କହିଲେ ବି କିଛି ଅତ୍ୟୁକ୍ତି ହବନି। କିନ୍ତୁ ପ୍ରଥମ ଜିନିଷ ହଉଛି କଣ ନା ଘରେ, ଯେକୌଣସି ଘରେ ରୋଷେଇବାସ ହଉଛି ବା ସେମାନଙ୍କର ପରିବା ଚୋପା ହଉ ବା ଯେକୌଣସି ଜିନିଷ ଚୋପା, ତୋରାଣୀ, ଭଲ ମନ୍ଦ ଯୋଉଗୁଡା ମିଳୁଛି, ଲୋକ ଆଜିକାଲି ତାକୁ ସବୁ ଫିଙ୍ଗି ଦଉଛନ୍ତି ପଲିଥିନରେ ଗୁରେଇକି। କିନ୍ତୁ ଗୋଟେ ଦୁଆର ମୁହଁରେ କୁଣ୍ଡଟା ରଖିବା ବା ସେଥିରେ ପରିବା ଚୋପା, ତୋରାଣୀ ସବୁ ଦବା, ଗୋରୁମାନଙ୍କୁ ରଖିବା ହଉନି। କିନ୍ତୁ କୁକୁରକୁ ବସେଇ କୋଳରେ ଖୁଆଇ ଦଉଛନ୍ତି। କିନ୍ତୁ ଗୋ ମାନେ ମାନେ ଗୋମାତା, ଯାହାଠାରୁ ଆମେ ସବୁ ପାଉଛେ, ତାକୁ କିନ୍ତୁ ଦବା ପାଇଁ କିଛି ନାହିଁ। ଗୋଟେ ଘର ଦୁଆର ମୁହଁରେ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଦେଖନ୍ତୁ, ଆପଣଙ୍କ ଘର ଦୁଆର ମୁହଁରେ ଯୋଉ ତୋରାଣୀ ବା ପେଜ, ପରିବା ଚୋପା ବା ଯାହା ସବୁ ଜିନିଷ ଆନୁଷଙ୍ଗିକ ଅଛି, ସେଥିରୁ ପଲିଥିନ ହଟେଇ ଦିଅନ୍ତୁ। ଏଇ ଗୋଟେ ବାହାରେ ଗୋଟେ କୁଣ୍ଡ ଟାଇପର କରିଦିଅନ୍ତୁ। ଦେଖିବେ ଏଇ ଯୋଉ ବୁଲା ଗାଈ ଗୋରୁ ସମସ୍ତେ ଅଛନ୍ତି, ସେମାନେ ଖାଇବେ। ସେମାନେ ଆପଣଙ୍କ ଦୁଆର ମୁହଁରେ ଥିବେ, ଆପଣ ନଜର କରନ୍ତୁ, ସେମାନେ ଖାଇଲେ ବି ଆପଣଙ୍କର ମଙ୍ଗଳ ହବ, କିଛି ଖରାପ ହବନି। କିନ୍ତୁ ଆଜିକା ଡେଟରେ ଯେହେତୁ ଗାଈ ଗୋରୁ ଚଳିବା ପାଇଁ ଜାଗା ନାହିଁ, ଗୋଚରକୁ ନେଇଗଲାଣି। ପ୍ରଥମେ ମୁଁ କହୁଛି, ସେ ଗୋଚର ଯୋଉମାନେ ମାନେ ଅକ୍ତିଆର କରି ରଖିଛନ୍ତି, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଗାମୀ ଦିନରେ ଯଦି ଆପଣଙ୍କ ଅଞ୍ଚଳରେ କିଛି ଗାଈ ଗୋରୁ ଚଳିବା ପାଇଁ ଗୋଚର ସମ୍ପତ୍ତି ଯଦି ପାଖରେ ଆପଣଙ୍କ ନାହିଁ, ତାହେଲେ ସେ ଆରଆଇ ଅଫିସରେ ଯାଇ କମ୍ପ୍ଲେନ କରନ୍ତୁ, ତହସିଲଦାରକୁ ଜଣାନ୍ତୁ, କଲେକ୍ଟରଙ୍କୁ ଜଣାନ୍ତୁ। ଆଗାମୀ ଦିନରେ ଯଦି କିଛି ଫରକ ନ ପଡୁଛି, ତାହେଲେ ଯେତେ ଗାଈ ଗୋରୁ ଆପଣ ମାନେ ରଖିଛନ୍ତି, ସେ ଗାଈ ଗୋରୁକୁ ନେଇଯାଆନ୍ତୁ ତହସିଲ ଅଫିସ ବା ଆରଆଇ ଅଫିସ ବା କଲେକ୍ଟର ଅଫିସରେ ବାନ୍ଧି ଆସନ୍ତୁ। ଦେଖିବା କେମିତି କାଲି ସକାଳେ ସେମାନେ ଆପଣଙ୍କ ଗୋଚର ବାହାର ନ କରିଦେବେ। ମୋର କହିବା କଥା ହଉଛି, ପ୍ରଥମେ ଆମମାନଙ୍କୁ ଗୋଚର ସମ୍ପତ୍ତିକୁ ଉଦ୍ଧାର କଲେ ହୁଏତ ଗାଈ ଗୋରୁକୁ ଆମେ ଦେଖୁଛେ ରାସ୍ତାଘାଟରେ କୋଉଠି ବୁଲୁଛି, ଆମେ ତାକୁ ନେଇକି ସେଇ ପଡିଆରେ ଛାଡ଼ିଦବା, ଦେଖିବା କେମିତି ସେ ନ ଯିବ। ସେଠି ଗୋଟେ ଗୋଶାଳାର ବ୍ୟବସ୍ଥା କରାଯିବ ବା ଗୋଚର ସମ୍ପତ୍ତିର ଗୋଶାଳାର ବ୍ୟବସ୍ଥା କରାଯାଇ ସେଇଠି ଗାଈ ଗୋରୁ ଚରି ପାରିବେ, ରହିପାରିବେ, ସବୁ କିଛି ହେଇପାରିବ। ଗୋଚର ନାହିଁ, ଗାଈ ଗୋରୁ ରହିବ କୁଆଡେ? କିଏ ଗାଈ ଗୋରୁ ରଖିବ, ଆପଣ କହୁନାହାନ୍ତି? ଲୋକ ଆଜିକାଲି ଗାଈ ଗୋରୁ କାହିଁ ରଖୁନାହାନ୍ତି? ରଖିବା ପାଇଁ ବହୁତ ଲୋକଙ୍କର ଇଚ୍ଛା ଥିଲେ ବି ସେ ରଖିପାରୁନାହାନ୍ତି, କାହିଁକିନା ଚଳିବା ପାଇଁ ତାଙ୍କ ପାଇଁ ଜାଗା ନାହିଁ। ସେ କଣ ଗାଈ ଗୋରୁ ନେଇ କୋଉଠି ଯିବେ? ମୁଁ ଏଇନା ବର୍ତ୍ତମାନ ରହୁଛି ଗୋଟେ ମୋ ଗାଁରେ ରହୁଛି, ମୁଁ ଯିବି ଆଉ ଗୋଟେ ଗାଁ କି ଆଉ କୋଉଠି ଦୂରକୁ ଯିବି, ଗୋଟେ ଗୋଚର ସମ୍ପତ୍ତି କୋଉଠି, ଗୋଚରଟା କୋଉଠି ନାହିଁ, ଗାଈ ଗୋରୁ ବାନ୍ଧିବି କୋଉଠି? ଆଜିକାଲି ଆକ୍ସିଡେଣ୍ଟ ବି ହଉଛି। ଆପଣ ଦେଖନ୍ତୁ, ଗୋଟେ ଗୋଟେ ନଜର କରନ୍ତୁ, ଗାଈ ଗୋରୁ ରାସ୍ତାକୁ ଆସିବା ଦ୍ୱାରା ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ବି ହଉଛି। ହୁଏତ ଗୋରୁ ମାନଙ୍କର ଜୀବନ ଯାଉଛି ବା ଲୋକମାନଙ୍କର ବି ଜୀବନ ଯାଉଛି, ଉଭୟଙ୍କର ମାନେ ଧନହାନି, ପ୍ରାଣ ପୀଡା, ଏଇ ସବୁ ପ୍ରକାର ପରିସ୍ଥିତି ହଉଛି। ଆପଣ ଦେଖିବେ, ମୁଁ ଗୋଟେ କିଛି ଦିନ ତଳର ଅନୁଭୂତି କହୁଛି। ଆମର ସେପଟ ଅଞ୍ଚଳରେ ପ୍ରାୟ ବହୁତ ସମ୍ପତ୍ତି ଗୋଚର ଅଛି ଆମର ପୁରୀ ଡିଷ୍ଟ୍ରିକ୍ଟରେ। କିନ୍ତୁ କେନାଲ ବନ୍ଧ ରାସ୍ତା ଦେଇ ଯାଇଛି, ଆମର ସେ ପାଖାପାଖି ଗୋଟେ କେନାଲ ବନ୍ଧ ଯାଇଛି। ସେ କେନାଲ ବନ୍ଧରେ ଆପଣ ଦେଖିବେ, ଏ କିଛି ଦିନ ହେଲା ପ୍ରାୟ ଲୋକ ସବୁ ଗାଈ ଗୋରୁ ଆଣିକି କେନାଲ ବନ୍ଧ ରାସ୍ତାରେ ବାନ୍ଧି ଦଉଛନ୍ତି। ବାନ୍ଧବା ଦ୍ୱାରା କଣ ହଉଛି ନା, ରସିଟା ପଡିକି ରହୁଛି। ଯିଏ ଗାଡିରେ ଯାଉଛି, ସେ ବି ଦୂରରୁ ନଜର କରିପାରୁଛି ନ କରିପାରୁଛି, କିନ୍ତୁ ଲୋକ ପଡୁଛନ୍ତି, ମରୁଛନ୍ତି, ଏସବୁ ଘଟଣା ଘଟୁଛି। କାହିଁକି ଲୋକ ଆଜି ବନ୍ଧ ତଳକୁ ଆଉଛନ୍ତି ନା, ଏଇଥିପାଇଁ ଆଉଛନ୍ତି, ବନ୍ଧ ତଳରେ ଯୋଉ ପାଣି ଟିକେ ବାଜୁଛି ବା ସେଠି ଘାସ ଫାସ ହଉଛି, ଲୋକ ଆଣି ସେଠି ବାନ୍ଧୁଛନ୍ତି। କାରଣ ଚରିବା ପାଇଁ କୋଉଠି ଜାଗା ନାହିଁ ନା। ପ୍ରଥମ ଜିନିଷ ହଉଛି, ଆମର ଗୋଚର ସମ୍ପତ୍ତି ଉଦ୍ଧାର ହବା ଦରକାର। ଗୋଚର ସମ୍ପତ୍ତି ଉଦ୍ଧାର ହେଲେ ଗୋମାତାଙ୍କ ସୁରକ୍ଷା ନିଶ୍ଚିନ୍ତ ହବ। ଆମେ ମାନେ ଯେତେ ଚେଷ୍ଟା କଲେ ଯଦି ଗୋଚର ସମ୍ପତ୍ତି ନଥିବ, ଆମେ କଣ କରିପାରିବା? ତାପରେ ପ୍ରଶାସନକୁ ମୋର ପ୍ରଥମେ ଅନୁରୋଧ ରହିବ ଯେ ଗାଈ ଗୋରୁ ଯୋଉମାନେ ସବୁ ସପ୍ଲାଇ କରୁଛନ୍ତି ବା ଯୋଉମାନେ ଅଛନ୍ତି, ତାଙ୍କ ପାଇଁ କଠୋର ଦଣ୍ଡ ଦିଆଯାଉ। ପ୍ରାୟ କେତେ ଜାଗାରେ ଯଦି ଧରାଯାଉ, ମୁଁ ଆଜି ଯାଇ ଗୋରୁ ଗାଈ ଗୋରୁ ଗାଡି ଗୋରୁ ଅଟକେଇ ଦେଲି, ମୁଁ ଆଜି ଏଇ 5 ଜଣ ଯାଇକି ଆମେ ଅଟକେଇଲା ବେଳକୁ ସେମାନେ 15 ଜଣ ଆସି ସଂଘବଦ୍ଧ ଭାବେ ଆକ୍ରମଣ କରୁଛନ୍ତି। କାହିଁକି? କିନ୍ତୁ ଆମେ ସେ ଜାଗାରେ ପ୍ରଶାସନକୁ ଫୋନ କଲା ବେଳକୁ, ପ୍ରଶାସନ ଯାଇ ପହଞ୍ଚିବା ପୂର୍ବରୁ ସେ ଆମକୁ ମାରି ଦେଇକି ପଳେଇ ଯାଉଛନ୍ତି। ସେଥିପାଇଁ ଆମେ କଣ କରୁଛୁ ନା, ଯଦି ସେତିକି ଆମର ସାମର୍ଥ୍ୟ ହଉଛି, ଆମେ ଯାଇ ତାକୁ ରଖିପାରୁଛୁ। ଯଦି ଆମର ସାମର୍ଥ୍ୟ ନ ହଉଛୁ, ସେମାନେ ତ ଗାଡି ମଡେଇ ଦେଇ ଚଢେଇ ଦେଇ ଯାଇଛନ୍ତି ନା। ଆମ ପାଖରେ ପ୍ରଶାସନ ପହଞ୍ଚିଲା ବେଳକୁ ସେ ଆମ କାମ ବୁଝିକି ଦେଇ ପଳେଇଥିବେ। ସେଥିପାଇଁ କିଛି ଲୋକ ବି ଅଛନ୍ତି, ପଇସା ପତ୍ର ନେଇକି ଗାଡି ଗୋରୁ ଖସେଇବାରେ ବି ସାହାଯ୍ୟ କରୁଛନ୍ତି। କିଛି ଲୋକ ଆପ୍ରାଣ ଉଦ୍ୟମ କରୁଛନ୍ତି ସେସବୁ ଜିନିଷକୁ ବନ୍ଦ କରିବା ପାଇଁ। କିନ୍ତୁ ମୋର ଗୋଟେ ମୁଖ୍ୟତଃ ଦାବି ରହିବ ଯେ ଅନାବାଦୀ ସରି ଗୋଚର ସମ୍ପତ୍ତିକୁ ଉଦ୍ଧାର କରାଗଲେ ଗୋରୁମାତାଙ୍କ ସୁରକ୍ଷା ନିଶ୍ଚିନ୍ତ ହେଇପାରିବ। ଆଉ ଗୋରୁମାତା ଆଡେ ସିଆଡେ କୁଆଡେ ଯିବେନି, ସବୁ ଜିନିଷ ଠିକ ଠାକ ହେଇପାରିବ। ତାହେଲେ ଆପଣଙ୍କ କହିବା କଥା ସରକାରଙ୍କୁ ଏଇ ମୋର ଗୋଟିଏ ଜିନିଷ ସରକାରଙ୍କୁ, ଆପଣଙ୍କ ମିଡିଆ ମାଧ୍ୟମରେ ବା ଆପଣଙ୍କର ସଂଘର୍ଷ ନ୍ୟୁଜ ମାଧ୍ୟମରେ ମୁଁ ସରକାରଙ୍କୁ ଜଣେଇବାକୁ ଚାହୁଁଛନ୍ତି, ଆମର ତ ଯିଏ ମୋହନ ବାବୁ ଯିଏ ଆସିଛନ୍ତି, ସେ ହଉଛନ୍ତି ପିପୁଲ ସିଏମ ବୋଲି ଲୋକ କହୁଛନ୍ତି ବା ଲୋକଙ୍କ ସରକାର ବୋଲି କହୁଛନ୍ତି। ତାଙ୍କୁ ମୋର ଗୋଟେ ଅନୁରୋଧ ରହିବ, ଦେଖନ୍ତୁ ଆଜ୍ଞା, ଯାହା ବି ହଉଛି ଆପଣ ଗୋଟେ ଭଲ କାମ, ଏତେ ଏତେ ଭଲ ଭଲ କାମ କରୁଛନ୍ତି, କିନ୍ତୁ ଗୋଟେ ଭଲ କାମ କରନ୍ତୁ, ଯୋଉଟା କି ପ୍ରତ୍ୟେକ ଏରିଆରେ ଗୋଚର ସମ୍ପତ୍ତି ଯୋଉଟା ଗୋରୁମାନଙ୍କର ଅଛି, ଆପଣ ପ୍ରଥମେ ସବୁ ଜିଲ୍ଲାପାଳ ମାନଙ୍କୁ ଚିଠି କରନ୍ତୁ, ପ୍ରତ୍ୟେକ ଏରିଆରେ ଥିବା ଗୋଚର ସମ୍ପତ୍ତିକୁ ଉଦ୍ଧାର କରନ୍ତୁ। ଉଦ୍ଧାର କଲେ ଏ ଗୋ ସୁରକ୍ଷା ନିଶ୍ଚିନ୍ତ ହେଇପାରିବ। କାହିଁକି ନା ଆଗାମୀ ଦିନରେ ଗୋରୁଙ୍କ ଠାରୁ ଆମେ ଯାହା ଯାହା ସବୁ ପାଉଛେ, ଆଉ କେବେ କୋଉଠି ପାଇବାନି। ସେଥିପାଇଁ ଆମର 33 କୋଟି ଦେବାଦେବୀ ସେଇ ଗୋରୁ ମାତାଙ୍କ ଦେହରେ ହିଁ ଅଛନ୍ତି। ଆଉ ତାଙ୍କର ପ୍ରତ୍ୟେକ ଜିନିଷ ହିଁ ଆମର କାମ ଉପରେ ଲାଗେ। ଆଉ ସିଏ ଯେତେବେଳେ ଜୀବନ ଦଉଛି, ତା ଜୀବନ ଆଜି ବିପଦରେ ଅଛି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଜିଲ୍ଲାପାଳ ମାନଙ୍କୁ ମାନେ ଚିଠି କରନ୍ତୁ ଯେ ପ୍ରତ୍ୟେକ ଏରିଆରେ ଥିବା ଗୋଚର ସମ୍ପତ୍ତିକୁ ଉଦ୍ଧାର କରାଯାଉ, ତାକୁ ଗ୍ରାମ ଜଙ୍ଗଲରେ ପରିଣତ କରାଯାଉ। ଆଉ ଏତକ କଲେ ବୋଧେ ଖୁବ କମ ଦିନ ଲାଗିବ ଏତକ କରିବା ପାଇଁ, ହେଲେ ଗୋରୁଙ୍କ ମାନଙ୍କର ସୁରକ୍ଷା ଆମର ନିଶ୍ଚିନ୍ତ ହେଇପାରିବ। ଜୟ ଜଗନ୍ନାଥ।